ଫଳ ଖାଇବା ପରେ ପାଣି ପିଇବା ନିଷେଧ କାହିଁକି? ବଜାରରେ ବିଭିନ୍ନ ରକମର ଫଳ ବିକ୍ରି କରାଯାଇଥାଏ, ଯଥା ଆମ୍ବ, ପଣସ, ସପୁରୀ, ଅଙ୍ଗୁର, ଡାଳିମ୍ବ, ବେଦନା ଇତ୍ୟାଦି। କେତେକ ଫଳରେ ସାଇଟ୍ରିକ୍ ଅମ୍ଳ ମଧ୍ୟ ଥାଏ। ତେଣୁ ଫଳ ଖାଇ ପାଣି ପିଇଲେ ପାକସ୍ଥଳୀରେ ଅମ୍ଳତ୍ୱ ବୃଦ୍ଧି ପାଏ, ଫଳରେ ତାହା ସହଜରେ ହଜମ ହୁଏ ନାହିଁ। ଏପରିକି ବାନ୍ତି ହେବାର ଆଶଙ୍କା ମଧ୍ୟ ଥାଏ। ଏଣୁ ଫଳ ଖାଇସାରିବା ପରେ ପାଣି ପିଇବା ଅନୁଚିତ। ସଞ୍ଜବେଳେ ଖାଇବା କାହିଁକି ମନା? ସୂର୍ଯ୍ୟାସ୍ତ ହେବା ସଙ୍ଗେ ସଙ୍ଗେ ଦିନର ଅବସାନ ହୁଏ ଓ ରାତି ଆଗମନ କରେ। ଦିନ ଓ ରାତିର ମିଳନ ସମୟକୁ ସନ୍ଧ୍ୟା କୁହାଯାଏ। ସଞ୍ଜବେଳେ ସୂର୍ଯ୍ୟଙ୍କ ଆକର୍ଷଣ ଶକ୍ତିରେ ପରିବର୍ତ୍ତନ ହୋଇଥାଏ, ଯାହାକି ମଣିଷର ଶରୀର ଉପରେ ପ୍ରଭାବ ପକାଏ। ତେଣୁ ଏହି ସମୟରେ କୌଣସି ଖାଦ୍ୟ ଖାଇଲେ ତାହା ଭଲ ରୂପେ ହଜମ ହୁଏ ନାହିଁ। ଏହାର ଅନ୍ୟ ଏକ କାରଣ ମଧ୍ୟ ରହିଛି। ତାହା ହେଉଛି ସଞ୍ଜବେଳେ ବିଭିନ୍ନ କୀଟପତଙ୍ଗ ଉଡ଼ି ବୁଲନ୍ତି। ସଞ୍ଜବେଳେ କୀଟପତଙ୍ଗ ଖାଦ୍ୟରେ ପଡ଼ିଯିବା କିମ୍ବା ପାଟିରେ ପଶିଯିବାର ଆଶଙ୍କା ରହିଥାଏ। ସେଥିପାଇଁ ସଞ୍ଜବେଳେ ଖାଇବା ବାରଣ କରାଯାଇଛି। ରାତିରେ ଶାଗ ଖାଆନ୍ତି ନାହିଁ କାହିଁକି? ଶାଗ ଏକ ଗୁରୁପାକ ଓ ମଳବର୍ଦ୍ଧକ ଖାଦ୍ୟ। ରାତିରେ ଶାଗ ଖାଇଲେ କୋଷ୍ଠକାଠିନ୍ୟ ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ପ୍ରାଚୀନ କାଳରେ ଆଜିକାଲି ଭଳି ଉଜ୍ଜ୍ୱଳ ଆଲୋକର ବ୍ୟବସ୍ଥା ନଥିଲା। ରାତିରେ ଝାପ୍ସା ଆଲୋକରେ ଶାଗରେ ଥିବା ଟିକି ଟିକି ପୋକ ଦେଖାଯିବେ ନାହିଁ। ଶାଗ ଭଲ ଭାବରେ ବାଛି ହେବ ନାହିଁ। ଏଥିପାଇଁ ରାତିରେ ଶାଗ ଖାଇବା ବାରଣ କରାଯାଇଥିଲା। ଲିମ୍ବ କାଠ ଜାଳିବା ମନା କାହିଁକି? ଲିମ୍ବ ଏକ ଉପକାରୀ ବୃକ୍ଷ। ଏହାର ଔଷଧୀୟ ଗୁଣ ବହୁ ପରିମାଣରେ ଅଛି। ଏହା ବ୍ୟତୀତ ଲିମ୍ବ କାଠରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଗ୍ରହ ନିର୍ମାଣ କରାଯାଇଥାଏ। ସେଥିପାଇଁ ଲିମ୍ବ କାଠକୁ ଜାଳନ୍ତି ନାହିଁ। ହଇଜା ଲାଗିଲେ ପଣାହାଣ୍ଡି ବୁଲାଯାଏ କାହିଁକି? ଆଗେ ହଇଜା, ବସନ୍ତ, ହାଡ଼ଫୁଟି ଆଦି ହେଲେ ଲୋକ ଦାଣ୍ଡରେ ପଣାହାଣ୍ଡି ବୁଲାଉଥିଲେ। ସେମାନେ ହଇଜା, ହାଡ଼ଫୁଟି, ବସନ୍ତ ଆଦି ରୋଗକୁ ଠାକୁରାଣୀ ମନେ କରୁଥିଲେ। ତେଣୁ ସେମାନେ ଗ୍ରାମଦେବତୀଙ୍କ ପାଖରେ ପଣା ଭୋଗ କରି ଗାଁ ଦାଣ୍ଡରେ ବୁଲାଉଥିଲେ। ସେମାନଙ୍କର ଧାରଣା ଥିଲା ପଣାହାଣ୍ଡି ବୁଲାଇଲେ ଠାକୁରାଣୀଙ୍କ କୋପ ଶାନ୍ତ ହେବ ବୋଲି ଓ ରୋଗୀ ଭଲ ହୋଇଯିବ। କିନ୍ତୁ ଏହା ପଛରେ ଏକ ବିଜ୍ଞାନସମ୍ମତ କାରଣ ରହିଛି। ହଇଜା, ମହାମାରୀ ଆଦି ରୋଗର ଜୀବାଣୁମାନେ ପଣା ଖାଇବାକୁ ଭାରି ଭଲ ପାଆନ୍ତି। ପଣା ହେବା ଦ୍ୱାରା, ପଣାହାଣ୍ଡି ବୁଲାଇବା ଦ୍ୱାରା ସେମାନେ ସେଥିରେ ଲାଗିଯାଇ ବାହାରକୁ ଚାଲିଯାଆନ୍ତି। ଏହା ବ୍ୟତୀତ ହଇଜା ଲାଗିଲେ ରୋଗୀର ଦେହରୁ ପ୍ରଚୁର ଜଳୀୟ ଅଂଶ କ୍ଷୟ ହୋଇଥାଏ, ଫଳରେ ରୋଗୀ ମୃତ୍ୟୁବରଣ କରେ। ତେଣୁ ସେତେବେଳେ ରୋଗୀକୁ ପ୍ରଚୁର ପରିମାଣରେ ଲେମ୍ବୁ ସରବତ ପିଇବା ଉଚିତ। ଖରାରେ ପାଣି ଗରମ କଲେ ଦୁବ ପକାଇବାର ଉଦ୍ଦେଶ୍ୟ କ'ଣ? ଅନେକ ସମୟରେ ଲୋକେ ପାଣିକୁ ସାମାନ୍ୟ ଗରମ କରିବା ପାଇଁ ଖରାରେ ରଖିଦିଅନ୍ତି। କିନ୍ତୁ ସେତେବେଳେ ପାଣିରେ କିଛି ଦୁବଘାସ ପକାଇବା ଉଚିତ। ଏହାର କାରଣ ସୂର୍ଯ୍ୟକିରଣରେ ଅଲ୍ଟ୍ରାଭାୟୋଲେଟ୍ ଓ ଇନ୍ଫ୍ରାରେଡ୍ ନାମକ ଦୁଇଟି ଅପକାରୀ ରଶ୍ମି ଥାଏ। ପାଣିରେ ଦୁବଘାସ ପକାଇଦେଲେ ତାହା ଏହି ଅପକାରୀ ଶକ୍ତିକୁ ଶୋଷଣ କରିନିଏ।